ଏବେ ଚାଲିଛି ପିପିଲିର ଉପନିର୍ବାଚନ ପ୍ରଚାର। 30 ତାରିଖରେ ପିପିଲି ଡେଲାଙ୍ଗବାସୀ ଭୋଟ ଦେବେ ଏବଂ ନିଜ ପ୍ରାର୍ଥୀକୁ ଚୟନ କରିବେ। କିନ୍ତୁ ଏହାର ଭିତରେ ପିପିଲି ଡେଲାଙ୍ଗର ଅନେକ କିଛି ସମସ୍ୟା ସାମ୍ନାକୁ ଆସିଛି। ଦୀର୍ଘ ବର୍ଷ ଧରି ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନର ବାଟ ବାହାରୁନି। ବାରମ୍ବାର ଅଭିଯୋଗ ପରେ ଦାବି ପରେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇକି ଏବେ ପିପିଲି ଡେଲାଙ୍ଗବାସୀ ଅନେକ କିଛି ପ୍ରଶ୍ନ କରିଛନ୍ତି। ଆମେ ଅଛୁ ଧାନକେରା ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ କି ଅନେକ ସମସ୍ୟା ଲାଗିରହିଛି। କିଏ କହୁଛି ପକ୍କା ଘର ମିଳିନି ତ କିଏ କହୁଛି ରାସନ ସାମଗ୍ରୀ ଟିକେ ପାଇବାରୁ ବଞ୍ଚିତ ହୋଇଛି। ଏପରିକି ଅନେକ ଗାଁକୁ ମଧ୍ୟ ରାସ୍ତାଘାଟ ସମସ୍ୟା ରହିଥିବା ଅଭିଯୋଗ ଆସୁଛି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ମାଆମାନେ ଅଛନ୍ତି ଆଲୋଚନାରେ, କାହିଁକି ଯେତେବେଳେ ଉପନିର୍ବାଚନ ଚାଲିଛି ନେତାମାନେ ଆସୁଛନ୍ତି, ବିଧାୟକମାନେ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି, କି ସତେ ଯେମିତି ସମସ୍ତଙ୍କ ଗୋଟିଏ ଏଜେଣ୍ଡା ପାଲଟିଛି ଭୋଟ ଆସିବା ପାଇଁ ବିକାଶର କଥା କହିବା, ତାପରେ ବିକାଶ କଥା କହି ସବୁକିଛି ଭୁଲିଯିବା, ଆଲୋଚନା କରିବା। ମା, ଆପଣଙ୍କ ନାଁଟା କ'ଣ? କ'ଣ ମା ସରକାରୀ ସହାୟତା ସବୁ କ'ଣ ପାଇଛ? ଘରଦ୍ୱାର ସବୁ ପାଇଛ? ପକ୍କା ଘର କିଛି ନାହିଁ। କ'ଣ ପାଇଛ ଆଉ ସବୁ? କିଛି ତ ଆମକୁ ଦେଇନାହାନ୍ତି ଆଉ କ'ଣ ପାଇଛ ବୋଲି କହିବ। ମା, ଆପଣଙ୍କର ଘରଦ୍ୱାର କେମିତି ଅବସ୍ଥା, କେମିତି କ'ଣ ଚଳନ୍ତି, ପରିବାର କେତୋଟି, ପୁଅ ଝିଅ କେତୋଟି? ପୁଅ ଝିଅ ନାହିଁ, ଆଉ ଘରଦ୍ୱାର ତ ନାହିଁ, କିଛି ଦେଇନାହାନ୍ତି ଆଉ ଆଉ କ'ଣ କରିବି। ଏମିତି ରାସ୍ତାଘାଟ ସବୁ କିଛି ନାହିଁ, ଚଳିବାକୁ ବହୁ ଅସୁବିଧା, ଖାଦ୍ୟ ପାଉନୁ, କିଛି ତ ପାଉନୁ। କେମିତି କ'ଣ ଖିଆପିଆ ମା, ରୋଷେଇବାସ କେମିତି କ'ଣ ହୁଏ, କେଉଁଠି ରୋଜଗାର, ରୋଜଗାର କେମିତି କ'ଣ କରାଯାଏ? ଘର ତ କେହି ନାହିଁ, ଆଉ କିଏ କରିବ ରୋଜଗାର? ରୋଜଗାର ମୋର କେହି ନାହିଁ, କିଏ ତ କରିକି ଦେବ? ଏବେ ମା, ଆପଣ ମାନେ ବହୁତ ଦିନ ହବ ଏ ଗାଁକୁ ଆସିବେଣି, ଏ ଗାଁରେ ପୂର୍ବରୁ ଯାହା ଅବସ୍ଥା ଥିଲା ବର୍ତ୍ତମାନ କିଛି ବଦଳିଛି ନା? ପୂର୍ବରୁ ଯାହା ଥିଲା ସେବେ ଏବେ ବି ସେୟା ଅଛି? ସେମିତି ଅଛି, ଆସିବାର ଯେମିତି ଏଇନା ସେମିତି ସବୁ ଅସୁବିଧା ମଧ୍ୟ। ନିଶ୍ଚିତ ଭାବରେ ଚିତ୍ର ଦେଖାଇବାକୁ ଚାହୁଁଛି, ଯେଉଁ ଘରେ ଆମେ ଅଛୁ, ଯେଉଁ ଘର ତଳେ ଆମେ ବସିଛୁ, ସେ ଘରଟି ହେଉଛି ଚାଳ ଛପର ଘର। ଯେତେବେଳେ ଫନି ବାତ୍ୟା ଆସିଥିଲା ଏ ଚାଳ ଛପର ଘର ଗୁଡ଼ିକ ଉଡ଼ାଇ ନେଇଥିବାର ଅଭିଯୋଗ ହେଉଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଘରଦ୍ୱାର ପାଇଁ ସରକାର କିଛି ଅନେକ କିଛି ସହାୟତା ଘୋଷଣା କଲେ, କିନ୍ତୁ ବାସ୍ତବରେ ଏମାନଙ୍କୁ ସରକାରୀ ସହାୟତା କେତେ ମିଳିଛି ଆପଣମାନେ ଦେଖିପାରୁଥିବେ ଚିତ୍ର, କି ଚାଳ ଛପର ଘର ଏବେ ବି ବଞ୍ଚିଛନ୍ତି ଏମାନେ। କାହିଁକି ଯେତେବେଳେ ବର୍ଷା ଟିକେ ଆସେ ଘରେ ମଧ୍ୟ ପାଣି ଗଳେ, କାରଣ ଯେହେତୁ ତମ୍ବୁ ପାଲ ପଡ଼ିଛି, କେବଳ କଚ୍ଚା ଘର ଛାତ ଘର ସ୍ୱପ୍ନ ପାଲଟିଛି, ସେଥିପାଇଁ ମଧ୍ୟ ଏମାନେ ମଧ୍ୟ ଏବେ ବି ଚିନ୍ତା କରୁଛନ୍ତି, ବୋଧ ହୁଏ ଏ ସରକାର ସରକାରୀ ସହାୟତା ଯୋଗାଇ ଦେବାରେ ବିଫଳ ଘଟିଛି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅନ୍ୟ ମାଆମାନେ ଅଛନ୍ତି। ମା, ଆପଣ ବହୁତ ଦିନ ହେବ ଭୋଟ ବାର ଦେଉଛନ୍ତି, ଆପଣଙ୍କ ଯେ ତିନିଟା ପୁଅ, ବଡ଼ ପୁଅ ପାଗଳ, ମଝିଆ ପୁଅ କୁଆଡ଼େ ଘର ଛାଡ଼ିକି ଗଲା, ସାନ ପୁଅଟି କ'ଣ ଦୁଃଖ କରୁଛି, 5 ଜଣ 6 ଜଣ ପରିବାର ଆମେ ଚଳୁଛୁ, ଆମକୁ ଭଙ୍ଗା ଘର ପଡ଼ିଛି, ଆଉ ଦେଖିବ ଜରି ବନ୍ଧା ହେଇଛି, ଘର ଯାଇକି ପାଣି ଗଳୁଛି, ଜରି ବନ୍ଧା ହେଇଛି, ବଡ଼ ପୁଅଟି ପାଗଳ ହେଇଯାଇଛି, ମଝିଆ ପୁଅ ଦଶମ ଫେଲ୍ ହେଇ କୁଆଡ଼େ ପଳେଇ ଯାଇଛି, ସାନ ପୁଅଟି କ'ଣ ଦୁଃଖ ଧନ୍ଦା କରିକିରି 5 ଜଣ ପାଣି ଆମେ ଚଳୁଛୁ, ଖାଇବା ପିଇବାକୁ ସେମିତି ସୁବିଧା ନାହିଁ, ଆଉ କ'ଣ କହିବୁ ବାପା। ଭତ୍ତା ପାଉଛନ୍ତି? ଭତ୍ତା ପାଉଛନ୍ତି? ହଁ, ଭତ୍ତା ମୋତେ ଏବେ 2 ମାସ 3 ମାସ ହେଲା ମିଳୁଛି। ଏବେ ନିର୍ବାଚନ ଆସିଛି, ଆପଣ କେଉଁ ପ୍ରାର୍ଥୀକୁ ଭୋଟ ଦେବେ, ଯିଏ ଆପଣଙ୍କ ବିକାଶ କଥା କହିବ ନା ଯିଏ ଆପଣଙ୍କ ବିକାଶ କଥା କହିକି ମିଛ କଥା ଯିଏ ବୁଝିବ ଆମେ ସେଇ ବାବୁଙ୍କୁ ଦେବୁ, ଭୋଟ ଖଣ୍ଡେ ଦେବୁ ସେ ବାବୁଙ୍କୁ। ଇଏ ଥିଲା ଧାନକେରା ପଞ୍ଚାୟତର ଯେଉଁ ମା ମାନଙ୍କର ପ୍ରତିକ୍ରିୟା ଥିଲା, ଏମାନେ କହିବା କଥା ହେଉଛି ଯିଏ ବିକାଶ କରିବ ତାକୁ ହିଁ ଆମେ ଭୋଟ ଦେବୁ। ମା, ଆପଣ ଏବେ ଯେଉଁ ନିର୍ବାଚନ ଆସିଛି, ଭୋଟ ଦେବେ ଆପଣ 30 ତାରିଖ ଦିନ ଭୋଟ ଦେବେ, କେଉଁ ଭାଇ ପ୍ରାର୍ଥୀ ଦେଖିବେ ଯିଏ ଆପଣଙ୍କୁ ଆମେ ତାଙ୍କୁ ଭୋଟ ଦେବୁ? ଆଉ ଆମେ ତ ଏମିତି ଭୋଟ ଦେଇ ଦେଇକିରି ଆଉଛୁ, ଆମ ପାଇଁ କେହି କିଛି କରିବାର ନାହିଁ, ଖନିରେ ତ ହେଇଛି ଘରଦ୍ୱାର ଭାଗିଗଲା, ଆମ ପାଇଁ କିଛି କେହି କଲେନି, ରାସ୍ତାଘାଟ ଟିକେ ଆମ ନାହିଁ ଯେ ରାସ୍ତା ବୁଡ଼ିଗଲା, ଆମେ କେନାଳ ବନ୍ଧକୁ ଯାଇପାରୁନୁ, ଆଉ କ'ଣ କରିବୁ ଆମେ? ମା, ଆପଣ ମାନେ ବହୁତ ଦିନ ହବ ଏ ଗାଁକୁ ଆସିଲଣି, ସବୁ ସରକାରୀ ସହାୟତା ସବୁ କ'ଣ ପାଇଛନ୍ତି? କ'ଣ ପାଇଛୁ ବାବା, ଏ ଭତ୍ତା ପାଉଛୁ, ଆଉ ଏ ତ ଖନିରେ ଘର ଭାଗିଲା ଯେ ଗୋଟା ପଇସା ଆମକୁ ମିଳିବାକୁ ନାହିଁ, ହେଇଛି ଘର ପଡ଼ିଛି ସେମିତି, ଚାରି ବଖରା ଘର ଆମର ଭାଗିଯାଏ, ଦୁଇ ଘର ଗୋଟେ, ସବୁ ଫଟୋ ଉଠେଇଲେ ସବୁ କଲେ ଗୋଟା ପଇସା ଆମକୁ ମିଳିଲାନି। ଆପଣଙ୍କର ଏବେ କ'ଣ ପକ୍କା ଘର ନା ଚାଳ ଘର ଅଛି? ଇନ୍ଦିରାବାସ ମିଳିଥିଲା ଗୋଟାଏ କରିଛି, କାହିଁକି ଯେଉଁ ଗୋଟା ନ ମିଳିଛି ତାକୁ କହିବି କାହିଁକି, ଆଉ ଯେଉଁ ସରକାର ଆମକୁ ସାହାଯ୍ୟ ହେବ ଆମେ ତାକୁ ସବୁ ଭୋଟ ଦେବୁ। ନିଶ୍ଚିତ ଭାବରେ ଚିତ୍ର ଦେଖାଇବାକୁ ଚାହୁଁଛୁ, ଅନ୍ୟମାନଙ୍କର ମା ମାନଙ୍କ ଚିତ୍ର ଦେଖାଇବା, କାରଣ କାହିଁକି ନା ଏତେବେଳେ ରାଜ୍ୟ ସରକାର ସବୁ ଗୋଟିଏ କଥା କହୁଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ, ମାଆକୁ କେତେ ସମ୍ମାନ ମିଳୁଛି ଆମେ ଆଲୋଚନା କରିବା। ମା, ଆପଣମାନେ SHG ଗ୍ରୁପରେ ନିଶ୍ଚିତ ଥିବେ,
କ'ଣ ସବୁ ସରକାରୀ ସହାୟତା ମିଳିନି? କିଛି ମିଳିନି, କିଛି ମିଳିନି। ଆମେ ସେ ଗୋଷ୍ଠୀରେ ନାହୁଁ ବି, କିନ୍ତୁ ସେ ଗୋଷ୍ଠୀ ତରଫରୁ କିଛି ମିଳିବାରେ ଇଏ ସନ୍ଦେହ ଶୁଣୁନୁ। କିନ୍ତୁ ଏବେ ବି ଯେଉଁ ଏଥିରେ ମିଳିବା କଥା ଆସୁଛି, ଯେଉଁ ଫନି ଫନି ଯେଉଁ ଇଏ ସବୁ ଯାହା ମିଳିବା କଥା ସବୁ ଜିନିଷ ସବୁ ସେସବୁ ବି ଆସୁନି ଭଲ। ଆଉ ଯାହା ବି ଆସୁଛି ସେପଟେ ରଖୁଛନ୍ତି ବ୍ଲକ ତରଫରେ, କିଛି ମିଳିବାର ନାହିଁ। ଆଉ ଏପଟେ ଯାଇକି ଘର ଭଙ୍ଗା ଦୁଇ ବଖରା ମିଳିବା କଥା, ଦୁଇ ବଖରା ଘର କହିଲେ 90,000 ଟଙ୍କା ଡିକ୍ଲେୟାର ହେଇଥିଲା, କିନ୍ତୁ ଯୋଡ଼ାଏ ବଖରା ଘର ଭାଙ୍ଗିଲା, ଲାଟିନ୍ ଘର ଭାଙ୍ଗିଲା, ତେବେ କି କିଛି ହେଲାନି। 5,000 ସରକାର ସହାୟତା ସାତ ସପନ ପାଲୁଛି। ମା, ଆପଣମାନେ ଏବେ ଭୋଟ ଦେବେ, ପ୍ରାର୍ଥୀ କେଉଁଭଳି ଭାବରେ ଦେଖିବେ? ଯିଏ ବିକାଶ କରିବ, ଯିଏ ଆପଣଙ୍କ ଦୁଃଖ ସୁଖରେ ସାଥୀ ହେବ, ନା ଯିଏ ଆପଣଙ୍କ ଦୁଃଖ ସୁଖ ସାଥୀ ହେବ କହିକି ଭଣ୍ଡାଇ ଦେବ? କେଉଁ ପ୍ରାର୍ଥୀ ଚୟନ କରିବେ ଆପଣ? ଆମକୁ ଯିଏ ଦୁଃଖ ସୁଖର ସାଥୀ ହେଇକି ବି ଆମକୁ ଭଣ୍ଡେଇ ଦେଉଛନ୍ତି, କିଛି ଆମର ସହାୟକ ମିଳୁନି। ଆମେ ଯାଇପାରୁନୁ ରାସ୍ତାକୁ, ମାନେ ବନ୍ଧୁକୁ ଯାଇ ଝାଡ଼ା ବସି ପାରୁନୁ। ଆମର ରାସ୍ତାରେ ପାଇଖାନା ନାହିଁ, ଆମେ ବନ୍ଧୁକୁ ଯାଉଛୁ। ଆମର ଲାଟିନ୍ ନାହିଁ, ଆମର ଫନିରେ ଘର ଭାଙ୍ଗିଗଲା ଯେ 4-5 ବଖରା ଆମର କିଛି ନାହିଁ, ସହାୟକ କିଛି ଦେଉନାହାନ୍ତି। ଯେତେବେଳେ ସ୍ୱଚ୍ଛ ଭାରତ କଥା କହିବାକୁ ଯାଉ, ସ୍ୱଚ୍ଛ ଭାରତରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରେ ମଧ୍ୟ ଶୌଚାଳୟ ଯୋଗାଇ ଦିଆଯାଉଛି, କିନ୍ତୁ ଏଠାରେ ମଧ୍ୟ କେଉଁଠି ନା କେଉଁଠି ରାଜ୍ୟରେ ବାଟମଣା ହେଇଥିବା ଅଭିଯୋଗ ଆସୁଛି। ଆମେ ଆଲୋଚନା କରିବା, ଆମ ସହିତ ଅନ୍ୟ ମାଆ ମାନେ ଅଛନ୍ତି ମଧ୍ୟ। ମା, ଆପଣମାନେ ଏବେ ଭୋଟ ଦେବେ, ସବୁ ସମସ୍ୟା କ'ଣ ଆପଣଙ୍କ ଅଞ୍ଚଳରେ? ଆପଣମାନଙ୍କ ଗାଁକୁ ଯେଉଁ ନେତାମାନେ ଆସୁଛନ୍ତି ଭୋଟ ମାଗୁଛନ୍ତି, ଆପଣମାନେ ତାଙ୍କୁ କ'ଣ କହୁଛନ୍ତି? ନା ନାଇଁ, କେବଳ ଖାଲି ଭୋଟ ଦେଉଛନ୍ତି, ଦେଲେ କ'ଣ ହେବ? ସମସ୍ତେ କହୁଛନ୍ତି ଦେବେ ବୋଲି, କିନ୍ତୁ କେହି ଦେବାର ନାହିଁ। ଆମକୁ ଭୁତେଇ ଦେଉଛନ୍ତି, ଆମେ ଯେମିତି ଦେଇଦେଉଛୁ ସେମାନେ ସେଇଠୁ ନେଇକି ଯାଉଛନ୍ତି। ହେଇଛି ମୋ ପୁଅ, ଆମଠୁ ସିପାରେଟ ହେଇଛି, ହେଇଛି ଭଙ୍ଗା ଘରେ ଜରି ପକାଇକିରି 3 ଟିକି ପିଲା ଧରିକିରି ବାରିଆଡ଼େ ପାଣିରେ ଭାସୁଛି। ମୋ ପୁଅ ସେମିତିକା ସେଇ ଜରିରେ ଛୋଟ ପିଲା 3 ଧରିକିରି ବୁଲୁଛି, କିନ୍ତୁ ଆପଣ ଯାହାକୁ କରୁଛନ୍ତି 3-4, କିନ୍ତୁ ଆମକୁ ଦେଖିଲା ବେଳକୁ କିଛି ନାହିଁ। ମୋ ପୁଅ ହେଇଛି ଛୋଟ ପିଲା 3 ଧରିକିରି ବାରିଆଡ଼େ ଏକୁଟିଆ ଜରି। ବାବରା, ଇଏ ଥିଲା ମା ମାନଙ୍କର ଅଭିଯୋଗ କି ସରକାର ଆମକୁ ଭୂଆଁ ବୁଲାଉଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ରାଜ୍ୟରେ ବିକାଶ କଥା କହି ରାଜ୍ୟ ସରକାର ଦୀର୍ଘ ବର୍ଷ ଧରିକି ଶାସନ କରୁଛନ୍ତି, ଅଞ୍ଚଳର ବିକାଶ କେଉଁଠି ହେଉଛି ତାହା ତ ଆପଣମାନେ ଦେଖିପାରୁଥିବେ। ଏବେ ଉପନିର୍ବାଚନ ଚାଲିଛି ପିପିଲି ଅଞ୍ଚଳରେ, ଡେଲାଙ୍ଗ ଅଞ୍ଚଳରେ ମାଳ ମାଳ ନେତା ମନ୍ତ୍ରୀଙ୍କର ମଧ୍ୟ ସୁଅ ଛୁଟିଛି, କିନ୍ତୁ ବୋଧହୁଏ ବିକାଶର କଥା କାହାରି ମନେ ପଡ଼ୁନାହିଁ। କାରଣ ଆମେ ଚିତ୍ର ଦେଖାଇଛୁ, ଗତକାଲି ଆମେ କିଛି ଅନେକ ଜାଗାରେ ଚିତ୍ର ଦେଖାଇଥିଲୁ, ମେଡ଼ିକାଲ କଥା କହିବା, ରାସ୍ତାଘାଟ କଥା କହିବା, ଶିକ୍ଷା ବ୍ୟବସ୍ଥା କଥା କହିବା, ସବୁର ନଗ୍ନ ଚିତ୍ର ପିପିଲି ଡେଲାଙ୍ଗ ଅଞ୍ଚଳ ସାମ୍ନାକୁ ଆସୁଛି। କାରଣ କାହିଁକିନା ଏ ଅଞ୍ଚଳରେ ବିକାଶ ଆଜି ପର୍ଯ୍ୟନ୍ତ ହେଲା ନାହିଁ, ବିଶେଷ ଭାବେ ଚାଷୀ ସମସ୍ୟା ଅଞ୍ଚଳ ଅଛି। କାରଣ କାହିଁକିନା ଦୀର୍ଘ ବର୍ଷ ଧରିକି ଏ ଅଞ୍ଚଳରେ ଥିବା ବିଧାୟକ ସେ ବୋଧେ ଚାଷୀ ନେତା ଥିଲେ ବା ଚାଷୀ ମନ୍ତ୍ରୀ ଥିଲେ, କି ଚାଷୀ କ୍ଷେତ୍ରରେ କୌଣସି ଉନ୍ନତି ହେଉଥିବା ଅଭିଯୋଗ ଆଲୋଚନା କରିବା। ଆଜ୍ଞା ଆଜ୍ଞା, ଆପଣଙ୍କ ଅଞ୍ଚଳ ଚାଷୀ କ୍ଷେତ୍ର ଅଞ୍ଚଳ, ଚାଷବାସ କଲେ ପରିବାର ପୋଷନ୍ତି, କେତେ ଚାଷର ଉନ୍ନତି ହେଇଛି ଆପଣଙ୍କ ଅଞ୍ଚଳରେ? ଆମ ଅଞ୍ଚଳରେ ଚାଷର କୌଣସି ପ୍ରକାର ଉନ୍ନତି ନାହିଁ, କାରଣ ଜଳସେଚନ ବ୍ୟବସ୍ଥା ଏଠି କିଛି ନାହିଁ। ଜଳ କରଣ୍ଟ ହେବା ପାଇଁ କର ବି ନେଉଛନ୍ତି, କିନ୍ତୁ ଜଳସେଚନର କୌଣସି ବ୍ୟବସ୍ଥା ନାହିଁ। ଦୀର୍ଘ 40-50 ଧରି ଗୋଟେ କେନାଲ ହେଇଛି, ତା ଦେହରେ ଏପର୍ଯ୍ୟନ୍ତ ଆପଣ ବି ଦେଖୁଥିଲେ। ମହାରଥୀ କୁହନ୍ତି ସବୁବେଳେ, ମୁଁ ହେଉଛି ଚାଷୀ ଘର ଛୁଆ, ଚାଷ କାମ ମୁଁ କରେ। ଯଦି ସେ ଚାଷୀ ମନ୍ତ୍ରୀ ରହିକି ଅଞ୍ଚଳର ଚାଷୀ ସମସ୍ୟା ଦୂର ହେଲାନି, ତେବେ ଆପଣଙ୍କ ଏବେ କାହାକୁ ବିଶ୍ୱାସ ଭରସା କରିବେ? ଶୁଣନ୍ତୁ, ଏ ଯେଉଁ ମହାରଥୀଙ୍କ କଥା କହିଲେ, ମହାରଥୀ ଆମ ଏଇ ଅଞ୍ଚଳକୁ, ଏଇଟା ତାଙ୍କର ନିର୍ବାଚନ ମଣ୍ଡଳୀ, ବାରମ୍ବାର ସେ ଆସିଛନ୍ତି। ଆପଣ ଯେଉଁ ରାସ୍ତାରେ ଆସିଲେ ବର୍ତ୍ତମାନ ଏଇ ଗାଁକୁ, ଏପଟେ ଦେଖୁଥିବେ ଏଇ ବୀରମକୁନ୍ଦପୁର ଠୁ ସର୍ଦ୍ଧାପୁର ପର୍ଯ୍ୟନ୍ତ ଏ ଯେଉଁ କେନାଲ ବନ୍ଧ, ଏଥିରେ ଛୋଟ ଛୋଟ ଛୁଆ ଯେଉଁ ସାଇକେଲ ନେଇକି ସ୍କୁଲକୁ ଯିବା କେତେ ବଡ଼ କେତେ ସମ୍ଭବ? ଆଉ ଏଇ ବର୍ଷା କାଳରେ ଯାହା ଅବସ୍ଥା, ଏ ଦୈନନ୍ଦିନ ଅବସ୍ଥା ଏ ରାସ୍ତାର କୁହାଯାଏନି, ନ କହିଲେ ଭଲ। ନିଶ୍ଚିତ ଭାବରେ ରାସ୍ତା ସମସ୍ୟା ଅଛି, ଚାଷୀମାନଙ୍କ ସମସ୍ୟା ଅଛି। ଆଜ୍ଞା, ଆପଣ ଗାଁକୁ ରାସ୍ତା ନଥିବା ଅଭିଯୋଗ ଆଉଛି, କେତେ ସତ୍ୟତା ରହିଛି ଏବଂ କେତେ ବର୍ଷ ହେଲା ସମସ୍ୟା ଲାଗି ରହିଛି? ଏ ସମସ୍ୟା କିନ୍ତୁ 30 ଧରିକି ତ ହେଇପାରିଲାନି। ପ୍ରଦୀପ ମହାରଥୀ ବାସ୍ଫୋଟ ମାରି ଚାଲିଲି ଯେ ମୁଁ ଗାଁକୁ କାମ ଦେବି, ସ୍ୱଚ୍ଛ ଭାରତ କରିବି, ସବୁ ଏଇସବୁ କାମ କାମ ଭଣ୍ଡେଇ ଭଣ୍ଡେଇ 30 ହେଇଗଲା। 30 ଏଇ ରାସ୍ତାଘାଟରୁ ତାଙ୍କର ଜଣାପଡ଼ୁଛି ବୋଧେ। 30 ବିଧାୟକ ଥିଲେ ଆପଣମାନଙ୍କୁ ଏବେ ଭଣ୍ଡଉଥିଲେ ମହାରଥୀ? ହଁ, 30 ରହି ଆମକୁ ଭଣ୍ଡେଇ, ଏବାର କହୁଛି 2 ପାଇଁ ମୋତେ ଦିଅ। ତାଙ୍କ ପୁଅ କହୁଛନ୍ତି ବାପାଙ୍କ ଅଧୁରା ସ୍ୱପ୍ନ ରହିଲେ ଆମେ ସାକାର କରିବୁ, କି ସ୍ୱପ୍ନ ଅଛି ଆଜ୍ଞା? ତାଙ୍କର କହୁଛନ୍ତି ଯେ ତାଙ୍କ ପୁଅ ଅଧୁରା ସ୍ୱପ୍ନ, ଅଧୁରା ସ୍ୱପ୍ନ ଆପଣଙ୍କର ରହିଲା କାହିଁକି? 30 ପୁଣି ଭଣ୍ଡେଇବେ କି ଆଜ୍ଞା? ପୁଣି ଭଣ୍ଡେଇବେ, ପୁଣି ଭଣ୍ଡେଇବେ, ପୁଅ ଆସିଲେ ପୁଣି ଭଣ୍ଡେଇବେ, ପୁଣି ଆସିଲେ ପୁଣି 30 ନେବେ ବାପା। ବାପାଙ୍କର ଯେମିତି 30 ଚାଲିଗଲା, ପୁଅଙ୍କର ସେମିତି 30 ଚାଲିଯିବ। ବାପା ଯେମିତି ଭଣ୍ଡେଇଲେ ପୁଅ ସେମିତି ଭଣ୍ଡେଇବେ ନା କ'ଣ ସେ କଥା କହୁଛ? ନିଶ୍ଚିତ ଭାବେ। ଆଉ ବାପା ଆଉ ଆମ୍ବ ଗଛରେ କି ସିମ୍ବ ଫଳିବ? ନିଶ୍ଚିତ ଭାବରେ ଇଏ ହେଉଛି, ଯେହେତୁ ମହାରଥୀଙ୍କ ଗଡ଼ ଚାଲିଛି ଏବେ ପିପିଲି ଅଞ୍ଚଳ ବା ଡେଲାଙ୍ଗ ଅଞ୍ଚଳରେ, ଯେହେତୁ ପ୍ରଦୀପ ମହାରଥୀ ଦୀର୍ଘ 30 ଧରି ଶାସନ କରିଛନ୍ତି ବା ବିଧାୟକ ଗାଦିରେ ବାଡ଼ି ବସିଥିଲେ, କିନ୍ତୁ ଅଞ୍ଚଳରେ ବିକାଶ ହୋଇନାହିଁ, ବା ପିପିଲି ଡେଲାଙ୍ଗବାସୀ ପ୍ରତିକ୍ରିୟା ରଖୁଛନ୍ତି ଆପଣଙ୍କୁ ଭଣ୍ଡାଇଛନ୍ତି ବିଧାୟକ, ତେବେ ତାଙ୍କ ପୁଅ ଏବେ ପ୍ରାର୍ଥୀ ହୋଇଛନ୍ତି, ବୋଧହୁଏ ସିଏ ଭଣ୍ଡେଇବେ ବୋଲି
ଆଶା କରୁଛନ୍ତି। ସେଥିପାଇଁ ମଧ୍ୟ ଆଜ୍ଞା ଯଦି ଭଣ୍ଡେଇବା କଥା କହୁଛନ୍ତି ଆପଣମାନେ, ମହାରଥୀ ଭଣ୍ଡେଇଲେ ପ୍ରଦୀପ ମହାରଥୀ ତାଙ୍କ ପୁଅ ଏବେ ପ୍ରାର୍ଥୀ ହୋଇଛନ୍ତି, ଆପଣ ଆପଣଙ୍କର ବିଶ୍ୱାସ ଭରସା ଅଛି ପ୍ରଦୀପ ମହାରଥୀଙ୍କ ପୁଅ ଯେଉଁ ରୁଦ୍ରପ୍ରତାପ ମହାରଥୀଙ୍କ ଉପରେ, ନା ଆପଣ ପରିବର୍ତ୍ତନ ବି ଚାହାନ୍ତି? ବିଶ୍ୱାସ ଆଜ୍ଞା, 30 ବର୍ଷ ଆମେ ତାଙ୍କ ବାପାଙ୍କୁ ଦେଖିଛୁ, ଶାସନ ଥିଲେ, ଏଗ୍ରିକଲଚର ମିନିଷ୍ଟର ବାବୁ ଦ୍ୱିତୀୟ ଥିଲେ, ତାଙ୍କ ପୁଅ ଆସି ଗାଁ ଗାଁରେ ବୁଲିକିରି କହୁଛନ୍ତି ଯେ ମୁଁ ବାବାଙ୍କର ଅଧୁରା ସ୍ୱପ୍ନକୁ। କି ସ୍ୱପ୍ନ ଆଜ୍ଞା, କି ସ୍ୱପ୍ନ ରହିଲା ଆପଣଙ୍କ ଅଞ୍ଚଳରେ, କ'ଣ ସବୁ ସମସ୍ୟା? ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ଆଜ୍ଞା, ଏ ଯେଉଁ କେନାଳ ବନ୍ଧ ଆମେ ଯାଇପାରୁନୁ, ପାଣି ନାହିଁ, ଯେତିକି ଆମକୁ ମିଳୁଛି ଏ ଯେଉଁ ଅଧୁରା ରହିଛି, ଏଗୁଡ଼ାକୁ ସେ ଜେସିବି ନେଇକି ଟେକିକି ରଖିଦେବେ। ଆମେ ଜାଣୁଛୁ 30 ବର୍ଷ ପରେ ଏ ଜିନିଷ ଏ ଗାଁର 30 ବର୍ଷ ଯାହା ହେଇପାରିଲାନି, ବାପାଙ୍କ ସ୍ୱପ୍ନ ଆଜି ପୁଅ ପୂରଣ କରିବେ ବୋଲି ନାହିଁ ଆଜ୍ଞା, କରିବେ ନାହିଁ, ଏ ଆମେ ଆଉ ଚାଲିବାକୁ ସେ ଦେବେ ନାହିଁ, ଏତିକି ଜାଣିଛନ୍ତି। ଆମେ ଯେଉଁ ଚାଲିକି ଟିକେ ଯାଉଛୁ ସେତକ ବି ସେ କରେଇଦେବେ, ତାଙ୍କ ପୁଅର ଅଭିଳାଷ ଏଇ ଜିନିଷ ଅଛି। ବାପାଙ୍କର ଅଧୁରା ଏଇଆ ଥିଲା, ବାପା ଯାହା ପୂର୍ଣ୍ଣ କରିପାରିନଥିଲେ ପୁଅ ଏଇ ପୂର୍ଣ୍ଣ କରିଦେବେ, ବାପାଙ୍କର ଅଧୁରା କାମ ଗୁଡ଼ା ବିଶ୍ୱାସ ଅଛି ପୂର୍ଣ୍ଣ ହବ। ବାପାଙ୍କ ଅଧୁରା କାମ ପୁଅ ପୂରଣ କରେ କ'ଣ କରିବେ? ବାପା ଯାହା ଯେଉଁ ଜିନିଷ ମାନେ କୁ ଶାସନ କରିଥିଲେ ତାକୁ ଆହୁରି ଶାସନ ଦୁର୍ବଳ କରିବାକୁ ଚାହୁଁଛନ୍ତି ଏଇ ବୃଦ୍ଧ। ଏବେ ଯୁବନେତା ଆସୁଛନ୍ତି ଆପଣଙ୍କ ଅଞ୍ଚଳରେ, ଯୁବନେତା ଜଣେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ଏବଂ ଆଶିତ ପଟ୍ଟନାୟକ ଏବଂ ଯୁବନେତା ବୋଲି କୁହାଯାଇପାରିବ, ଆପଣ ତାଙ୍କ କାହା ଉପରେ ବିଶ୍ୱାସ କରନ୍ତି? କେଉଁ ପ୍ରାର୍ଥୀକୁ ବିଶ୍ୱାସ କରନ୍ତି, ଯିଏ ଆପଣଙ୍କ ଦୁଃଖ ସୁଖ ସାଥି ହେବ, ନା ଯିଏ ଆପଣଙ୍କୁ ପ୍ରତିଶ୍ରୁତି ଭଣ୍ଡାଇ ଦେବ? ନାହିଁ, ଯିଏ ଆମକୁ ପ୍ରତିଶ୍ରୁତି ମିଛ ପ୍ରତିଶ୍ରୁତି ଭଣ୍ଡାଇ ଦେବ ଆମେ ତାକୁ ଚାହୁଁନୁ। ଦୀର୍ଘ ବର୍ଷ ଧରି ଶାସକ ମାନେ ଶାସନ କରୁଥିବା, ଆପଣ ପିପିଲି ଅଞ୍ଚଳକୁ ଶାସନ କରୁଥିବା ବା ଗାଦି ବାଡ଼ି ବସିଥିବା ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ, ନା ଏବେ ନୂଆ ପ୍ରାର୍ଥୀ ଚୟନ କରିବାକୁ ଚାହାନ୍ତି, ନା ପରିବର୍ତ୍ତନ ଚାହାନ୍ତି? ଆମେ ପରିବର୍ତ୍ତନ ଚାହୁଁଛୁ, ପରିବର୍ତ୍ତନ ପରିବର୍ତ୍ତନ ଚାହୁଁଛୁ ଆମେ। ଭାଇ ଆପଣମାନେ ଅଭିଯୋଗ କରିଥିଲେ ଫନି ସହାୟତା ସଠିକ୍ ଭାବେ ମିଳିନି, ବାସ୍ତବରେ ଫନି ସହାୟତା ଆପଣଙ୍କର କେତେ ବଖରା ଘର ଭାଙ୍ଗିଥିଲା ଫନିରେ, ସରକାରୀ ସହାୟତା କ'ଣ ମିଳିଛି, ଆଉ ଯଦି ମିଳିନି କାହାକୁ କାହାକୁ ଅଭିଯୋଗ କରୁଛନ୍ତି? ଆମେ ବିଡିଓଙ୍କୁ ଅଭିଯୋଗ କରିଛୁ, କଲେକ୍ଟରଙ୍କୁ ବି ଅଭିଯୋଗ କରିଛୁ, ପିଡିଙ୍କି ବି ଅଭିଯୋଗ କରିଛୁ। ଅଗଷ୍ଟ 9 ତାରିଖ ଦିନ ଆମେ ଗିଭାନ୍ସି ପକାଇଛୁ, ବର୍ତ୍ତମାନ ଆମର ଫନିର ସମ୍ପୂର୍ଣ୍ଣ ଘର ମାଟିରେ ମିଶିଯାଇଥିଲା ଯେହେତୁ ବର୍ତ୍ତମାନ ଆମେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ଲିଷ୍ଟରେ ମଧ୍ୟ ନାଁ ଅଛି, ତଦନ୍ତ କରାହେଇନି। ଯେହେତୁ ତଦନ୍ତ କରାହେଇନି ଆମେ ବିଡିଓଙ୍କୁ ଆପ୍ଲିକେସନ୍ ଲେଖିଲୁ, ବିଡିଓ ସେ ଶୁଣିଲେ ନାହିଁ, ପିଡି DRD ଅଫିସ DRD ଅଫିସରେ ଯାଇକି ଅଭିଯୋଗ କଲୁ, ବର୍ତ୍ତମାନ ସିଏ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଆମକୁ ରିପ୍ଲାଏ ଦେଇନି। ନିଶ୍ଚିତ ଭାବରେ ବାରମ୍ବାର ପ୍ରତ୍ୟେକ ସରକାରୀ ବିଭାଗରେ ମଧ୍ୟ ଅଭିଯୋଗ କଲେ ମଧ୍ୟ କୌଣସି ସମସ୍ୟା ସମାଧାନ ହେଉଥିବା ଅଭିଯୋଗ ଆସୁଛି। ଚିତ୍ର ଦେଖାଇବାକୁ ଚାହୁଁଛି, ଏ ଗାଁରେ ଆମେ ଅଛୁ, ଧାନକେରା ପଞ୍ଚାୟତରେ ଆମେ ଚିତ୍ର ଦେଖାଉଛୁ, ଯେଉଁ ଗାଁରେ କି ଅନେକ କିଛି ସମସ୍ୟା ଅଛି, ଗାଁକୁ ଟିକେ ରାସ୍ତା ନାହିଁ, ଗାଁରେ ପକ୍କା ଘର ଟିକେ ପହଞ୍ଚି ପାରିଲା ନାହିଁ, ଏବଂ ସରକାରୀ ସହାୟତାରେ ଯେ ଗାଁ ମଧ୍ୟ ସମ୍ପୂର୍ଣ୍ଣ ବଞ୍ଚିତ ଅଛନ୍ତି। ମାଆମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ମାଆମାନେ ମଧ୍ୟ ଗୋଟିଏ ପ୍ରତିକ୍ରିୟା ରଖୁଥିଲେ, ଏଠାରେ ମଧ୍ୟ ଆମକୁ ଭଣ୍ଡାଉଥିଲେ, ଯିଏ ବିଧାୟକ ଥିଲେ ପ୍ରଦୀପ ଭାରତୀ ସେ ଆମକୁ ଭଣ୍ଡାଉଥିଲେ। ଚିତ୍ର ଦେଖାଇବାକୁ ଚାହୁଁଛି, ଫନି ସମୟରେ ଜଣେ ବୃଦ୍ଧ ମଉସାଙ୍କର ଘରଟା ଏଇଭଳି ଅବସ୍ଥାରେ ଭାଙ୍ଗିଥିଲା, ଯେତେବେଳେ ଫନି ସରକାରୀ ସହାୟତା ତଦନ୍ତ ପାଇଁ ସରକାରୀ ବାବୁମାନେ ଆସିଲେ, ଦେଖିଲା ପରେ ସରକାରୀ ସହାୟତା କେତେ ମିଳିଛି, ଆପଣ ମଧ୍ୟ ମଉସାଙ୍କ ପ୍ରତିକ୍ରିୟା ପରେ ଆପଣ ଅନୁଭବ କରିପାରିବେ। କାରଣ କାହିଁକିନା ଯେତେବେଳେ ଫନି ବାତ୍ୟା ଆସିଥିଲା, ଅତି ଭୟଙ୍କର ଥିଲା, ତା ରୂପ ଏତେ ଭୟଙ୍କର ଥିଲା ଯେ ଛାରକାର କରିଦେଇଥିଲା, ଆଖି ସାମ୍ନାରେ ନିଜର ଘରର ଆସବାବପତ୍ର ମଧ୍ୟ ଉଡ଼ି ଯାଉଥିଲା, କିନ୍ତୁ ସରକାରୀ ସହାୟତା ଆଜି ବି ପହଞ୍ଚି ପାରିଲାନି, ଯାହାକି 2.5 ବର୍ଷ ପରେ। ଆଲୋଚନା କରିବା, ଆମ ସହିତ ବୃଦ୍ଧ ମଉସା ମଧ୍ୟ ଅଛନ୍ତି। ଆଜ୍ଞା, ସରକାରୀ ସହାୟତା କ'ଣ ପାଇଛନ୍ତି? ଘରର ଆମେ ଚିତ୍ର ଦେଖୁଛେ, ଘରେ ପୁରା ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି, ଆପଣ ସରକାରୀ ସହାୟତା କ'ଣ ପାଇଛନ୍ତି? ଆଜ୍ଞା, ଆର ଏ ଆସିଲେ ଏଇ ଫଟୋ ସବୁ ଉଠେଇକି ନେଲେ, ମୁଁ ଗୋଟେ ଭୂମିହୀନ ଲୋକ, ମୋର ଚଳିବା ପାଇଁକା ମାତ୍ର ଚାଳଘର ବଖରା ଦିବଖରାଟି ଘର ଥିଲା, ଏ ଘର ଭାଗିଗଲା, ମୁଁ ତାଙ୍କୁ କହିଲି, ସିଏ ଆସିଲେ ଇନକ୍ୱାରି କରିଦେଇକିରି ଗଲେ, ଗୋଟିଏ ଟଙ୍କା ବି ମୋତେ ଏପର୍ଯ୍ୟନ୍ତ କିଛି ମିଳିଲାନି ଆଜ୍ଞା। ନିଶ୍ଚିତ ଭାବରେ ଗୋଟିଏ ଟଙ୍କା ବି ସରକାରୀ ସହାୟତା ମିଳୁନଥିବା ବୃଦ୍ଧ ମଉସା ମଧ୍ୟ ଅଭିଯୋଗ କରୁଛନ୍ତି, ଏବଂ ଯେହେତୁ ଘର ଦ୍ୱାରା ସମ୍ପୂର୍ଣ୍ଣ ଭାଙ୍ଗିଗଲା, ସରକାରୀ ସହାୟତା ପାଇଁ ବାରମ୍ବାର ସରକାରୀ ଦପ୍ତରକୁ ଧାଇଁ ଧାଇଁ ଚପଲ ସିନା ପାଦରୁ ସରିଗଲା, କିନ୍ତୁ ସରକାରୀ ସହାୟତା ଟିକେ ମିଳିଲା ନାହିଁ। ଆମେ ଶୁଣିଥିଲେ ଧାନକେରା ପଞ୍ଚାୟତର ଭୋଟରମାନଙ୍କ ପ୍ରତିକ୍ରିୟା, ସେମାନଙ୍କର ଅଭିଯୋଗ ହେଉଛି ଆମକୁ ଭୂଆଁ ବୁଲାଉଥିଲେ ଏଠାରେ ଥିବା ବିଧାୟକ, କିନ୍ତୁ ଏବେ ଆମେ ପରିବର୍ତ୍ତନ ଚାହୁଁ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ବିଜେପିର ପ୍ରାର୍ଥୀ ଆଶିତ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇକି ଭୋଟରଙ୍କୁ ବୁଝାଉଛନ୍ତି, ଏବଂ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇକି ଲୋକଙ୍କ ପାଖରେ ମୁର୍ଦ୍ଦା କରି ପହଞ୍ଚି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସେହିପରି ମଧ୍ୟ ଯେ BJDର ପ୍ରାର୍ଥୀ ଅଛନ୍ତି ରୁଦ୍ରପ୍ରତାପ ମହାରଥୀ, ରାଜ୍ୟ ସରକାରଙ୍କର ଯେଉଁ ଯୋଜନାଗୁଡ଼ାକ ରହିଛି ସେ ଯୋଜନାରେ କିଭଳି ଲାଭବାନ ହେଉଛନ୍ତି ଅଞ୍ଚଳ ଲୋକେ, ସେ ନେଇକି ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି। ସେହିପରି ମଧ୍ୟ କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି, ସେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇକି ମଧ୍ୟ ଲୋକଙ୍କ ପାଖରେ ମୁର୍ଦ୍ଦା କରି ପହଞ୍ଚନ୍ତି, ଭୋଟ ଭିକ୍ଷା କରୁଛନ୍ତି। କି 30 ତାରିଖ ଦିନ ଯେଉଁ ପିପିଲି ଡେଲାଙ୍ଗବାସୀ ଭୋଟ ଦେବେ, ତାପରେ ଜଣାପଡ଼ିବ ପିପିଲିର ଟୀକା କାହା ମୁଣ୍ଡ ଲାଗୁଛି। ଡେଲାଙ୍ଗରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।